ଏଥର ଇଣ୍ଡିଆ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାର୍ରେ ଓଡ଼ିଶାର ଯେଉଁ ପ୍ୟାଭିଲିୟନ୍ ହୋଇଛି ତାହା ଦେଖିଲେ ତ ଜଣାପଡ଼ୁଛି ନିଶ୍ଚିନ୍ତ ସମସ୍ତଙ୍କଠୁ ଭଲ ସାଜସଜ୍ଜା ଭଲ ହୋଇଛି। ଆଉ ଖାଲି ସାଜସଜ୍ଜା ହିସାବରେ ହେଇନି, ଏଇ ଯେଉଁ ଦୁଇଟା ଜିନିଷ ରହିଛି ବସୁଧୈବ କୁଟୁମ୍ବକମ୍ ରାଜ୍ୟ ଦେଶ ସହିତ ସମନ୍ୱୟ ରଖିକି ଯେଉଁ ବାଣିଜ୍ୟ ତାର ପ୍ରକୃତ ଉଦାହରଣ ଆମେ ଏଇଠି ଦେଇଛେ। କାରଣ ଆମର ଟ୍ରେଡ୍ଟା 2000 ବର୍ଷ ପୁରୁଣା, ଓଡ଼ିଶାରୁ ମ୍ୟାରିଟାଇମ୍ ଟ୍ରେଡ୍ ଆମେ ଜାଭା ସୁମାତ୍ରା ବାଲି ଦ୍ୱୀପକୁ ଯାଉଥିଲା, ଇଣ୍ଡୋନେସିଆ ସହିତ ଆମର ଟ୍ରେଡ୍ ଥିଲା, ଆଜି ଆମେ ସେଇଟା ଏଠି ଡିସପ୍ଲେ କରିଛେ। ଆଉ ଏଥରର ଯେଉଁ ବୋଇତ ଥିମ୍ରେ କରାହେଇଛି ଏଇଟା ବହୁତ ଭଲ ଦିଶୁଛି। ସ୍ୱୟଂ ସହାୟକ ଗୋଷ୍ଠୀ ହୁଅନ୍ତୁ ବା ଇଣ୍ଡିଭିଜୁଆଲ୍ ପ୍ରଡ୍ୟୁସର୍ ଯେଉଁମାନେ ଆସିଛନ୍ତି ସମସ୍ତଙ୍କର ବିକ୍ରିପଟା ଭଲ ହେଉଛି, ଆଉ ଏତେ ଡିମାଣ୍ଡ ପ୍ରଡ଼କ୍ଟ ପ୍ରତି ଅଛି ଯାହାଫଳରେ ସେମାନେ ତାଙ୍କ ଷ୍ଟକ୍ ଜଲ୍ଦି ଜଲ୍ଦି ସରିଯାଉଛି, ସେଇଟା ଗୋଟେ ଭଲ କଥା। ମିଲେଟ୍ ଷ୍ଟଲ୍ରେ ଏତେ ଡିମାଣ୍ଡ ଯେ ତାଙ୍କର ପ୍ରଡ଼କ୍ଟ ବର୍ତ୍ତମାନ ନାହିଁ। ଆଉ ଗୋଟେ ହେଉଛି କୋରାପୁଟ କଫି, ତାର ଡିମାଣ୍ଡ ଦେଖିକି ଲାଗୁଛି ଯେ ଆମକୁ ସମୟ ଆସିଗଲାଣି ଆମର ନିଜର କଫି ବ୍ରାଣ୍ଡଟାକୁ ବହୁତ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ସେମିତି ମିଲେଟ୍, ମିଲେଟ୍ର ନିଶ୍ଚିନ୍ତ ଓଡ଼ିଶା ଏକ ନମ୍ବର। ରାଜ୍ୟ ସରକାର ଯେଉଁ ଯୋଜନା କରିଛନ୍ତି, ଆମର ବିଶ୍ୱାସ ଆମେ ଆଗାମୀ ଦିନମାନରେ ଆମର ଚାଷୀ ଭାଇ ଭଉଣୀମାନଙ୍କୁ ଭଲ ଆୟ ଦେଇପାରିବା ସହିତ ବିଶ୍ୱରେ ମାଣ୍ଡିଆକୁ ଆମେ ଭଲ ଭାବରେ ପରିଚିତ କରାଇପାରିବା। ଆଉ ଆଉ ଗୋଟେ ଜିନିଷ ଦେଖିଲି, ଟ୍ରାଇବାଲ୍ ଜୁଏଲାରୀ ବିଭିନ୍ନ ଯେଉଁ କାରୁକାର୍ଯ୍ୟର ଡେମୋ ଚାଲିଛି ସେଇଟା ବି ଗୋଟେ ଭଲ ହେଇଛି। ଆଉ ଆମର କରୁଣା ସିଲ୍କ ଆମେ ଏ ବର୍ଷ ଏକ୍ସପେରିମେଣ୍ଟାଲି ଏଇଟାକୁ ଆରମ୍ଭ କରିଥିଲୁ, ହ୍ୟାଣ୍ଡଲୁମ୍ ଡାଇରେକ୍ଟୋରେଟ୍ ଜଗନ୍ନାଥ ଟେମ୍ପଲ୍ ସହିତ ମିଶିକି ଆମେ କରୁଥିଲୁ। ତା'ର କନସେପ୍ଟଟା ଏତେ ଭଲ ପାଇବେ ଲୋକ ସେଇଟା ଏଇଠୁ ଜଣାପଡ଼ୁଛି। ତେଣୁ କରୁଣା ସିଲ୍କ କୌଣସି ରେଶମ ପୋକକୁ ନ ମାରିକି ତିଆରି କରୁଛେ, ତା'ର ଭଲ ମାର୍କେଟ ଅଛି, ତା'ର ଚାହିଦା ଭଲ ହେବ, ଆକୁ ଆଖିରେ ରଖି ବର୍ତ୍ତମାନ ଆମେ ରାଜ୍ୟ ସରକାରଙ୍କ ତରଫରୁ ନୂଆ ନୂଆ ସ୍କିମ୍ କରିବୁ ଏବଂ ପ୍ରୋତ୍ସାହନ ମଧ୍ୟ କରୁଣା ସିଲ୍କ ପାଇଁ ଦେବାର ବ୍ୟବସ୍ଥା କରିବୁ।